ଆମେ ହେଲୁ ଓଡ଼ିଆ ଆଉ ଆମର ଟିକେ ବାରିରେ ନନଭେଜ୍ ନହେଲେ ଆମ ଭାତ ଯାଏନି। ଆଉ ସେ ନନଭେଜ୍ ବାରିଟା ବେଶୀ କରି ରବିବାର ହେଇଥାଏ ଆଉ ନହେଲେ ବୁଧବାର। ରବିବାରେ ବେଶୀ କେହି ଖାଆନ୍ତି କାରଣ ସବୁ ଛୁଟି ଥାଏ ଆଉ ସମସ୍ତେ ଘରେ ରୁହନ୍ତି। ସମସ୍ତଙ୍କ ଘରେ ପ୍ରାୟତଃ ନନଭେଜ୍ ହେଇଥାଏ। ସିଏ ମାଛ ହଉ ନହେଲେ ଚିକେନ୍ ହଉ ନହେଲେ ମଟନ୍ ହଉ ନହେଲେ ଆଉ କିଛି ବି ହଉ। ପ୍ରାୟତଃ ହଷ୍ଟେଲ୍ ମେସ୍ରେ ବି ସମସ୍ତଙ୍କ ଘରେ ସମସ୍ତଙ୍କ ମେସ୍ ହଷ୍ଟେଲ୍ରେ ପ୍ରାୟ ଚିକେନ୍ ହେଇଥାଏ ନହେଲେ ମାଛ। ଆଉ ଆଜି ଥିଲା ସଣ୍ଡେ ତ ସେ ପାଇଁ ମୁଁ ବି ଟିକେ ମାଛ ଆଣିଥିଲି। ଏଇ ଯେଉଁ ଆଜି ମୁଁ ରେସିପିଟା ବନାଉଛି ଆକ୍ଚୁଆଲି ଆମର ଏଇଟା ଜଳେଶ୍ୱର ବା ଭୋଗରାଇ ସାଇଡ଼୍ରେ ବହୁତ ମାତ୍ରାରେ ଖାଆନ୍ତି ଆଉ ବହୁତ ଟେଷ୍ଟି ଲାଗେ। ଆମର କଦଳୀ ପତ୍ରରେ ବନାଯାଏ, ଯେହେତୁ ଏଠି କଦଳୀ ପତ୍ର ନାହିଁ କୋବି ପତ୍ରରେ ବନେଇଲେ ବି ସେମିତିକା ଟେଷ୍ଟ ଆସିବ। ଆଉ ଦେଖନ୍ତୁ ମୁଁ ଗୋଟେ କୋବି ପତ୍ର ନେଇଥିଲି, ବଡ଼ ପତ୍ରଟେ, ଯେହେତୁ ଗୋଟେ ମାଛ ଥିଲା ସେ ପାଇଁ ଗୋଟେ ପତ୍ରରେ ହେଇଗଲା ମୋର। ଆଉ ସେ କୋବି ପତ୍ରଟାକୁ ଯେହେତୁ ଟିକେ ହାର୍ଡ଼ ଥାଏ ସେ ପାଇଁ ତାକୁ ଟିକେ ସିଝେଇ ଦେଲି। ତାକୁ ସିଝେଇ ସାରିଲା ପରେ ସେ ମାଛରେ ଲୁଣ ହଳଦୀ ଆଉ ସେଇଥିରେ ଯାହା ମସଲା ମାନେ ସୋରିଷ ବଟା ବାସ୍ ଆଉ କିଛି ନାହିଁ, ସୋରିଷ ବଟା ତେଲ ସୋରିଷ ତେଲ ଦେଇ ତାକୁ ଗୋଳେଇକି କୋବି ପତ୍ରରେ ମୋଡ଼ିକି ତାକୁ ତାୱାରେ ଫ୍ରାଏ କରିଦେଲି। ଆକ୍ଚୁଆଲି ଆମ ଘର ସାଇଡ଼୍ରେ ତ ପୁରା ତାକୁ ଚୁଲିରେ ପୋଡ଼ାଯାଏ, ଯେଉଁ ଅଙ୍ଗରା ନିଆଁ ହେଇଥାଏ ସେଇଥିରେ ଆହୁରି ଟେଷ୍ଟି ଲାଗେ। ସମସ୍ତେ କୁହନ୍ତି ଯେ ପାଉଁଶ ଏକା ଲାଗିଯାଏ କିନ୍ତୁ ସେ କିଛି ବି ହୁଏନି। ତାକୁ ଭଲସେ ପୁରା କରିଲେ ବହୁତ ବଢ଼ିଆ ହୁଏ। ଦେଖନ୍ତୁ ଆଜି ମୋର ସଣ୍ଡେରେ ଲଞ୍ଚ ମାଛ ପତ୍ର ପୁରା ତ ବହୁତ ଟେଷ୍ଟି ହେଇଥିଲା। ଏମିତି ବନେଇକି ବେଳେ ଖାଆନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ମୁଁ ମାଛ ପତ୍ର ପୋଡ଼ା ବି କରିଥିଲି ଆଉ ଟିକେ ତରକାରୀ